ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହ ବାର୍ଷିକରେ କିଛି ଅଲଗା କରିବାର ଆଶା ଥିଲା ସ୍ୱାମୀଙ୍କର, ସେଥିପାଇଁ ବାହାଘର ଦିନ ସ୍ତ୍ରୀକୁ ହିଁ 1 କିଲୋ ସୁନା ବାହାର ପିନ୍ଧେଇଥିଲେ ସ୍ୱାମୀ। କିନ୍ତୁ ଆ ପରେ ବହୁତ କିଛି ଆଗକୁ ବଢ଼ିଯାଇଥିଲା କଥା, ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ଲୋକେ କ'ଣ କ'ଣ ସବୁ କରୁଛନ୍ତି। ଏମିତି ଏକ କରିଛନ୍ତି ଜଣେ ସ୍ୱାମୀ, କିନ୍ତୁ ତାଙ୍କର ଏହି ଯେଉଁ ପ୍ରକୃତି ପାଇଁ ବହୁତ ମହଙ୍ଗା ପଡ଼ିଯାଇଛି। କିନ୍ତୁ ପ୍ରକୃତରେ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ବାଲାକୁଲି ଯିଏ ଇନ୍ସପେକ୍ଟର ଜଣେ, ସିଏ ତାଙ୍କ ସ୍ତ୍ରୀଙ୍କୁ ଭାରି ରକମର ମଙ୍ଗଳସୂତ୍ର ପିନ୍ଧାଥିବାରୁ ନଜର ଆସିଥିଲା। ଏହି ହାର ଏତିକି ଲମ୍ବା ଥିଲା କି ମହିଳାଙ୍କ ଆଣ୍ଠୁ ପର୍ଯ୍ୟନ୍ତ ପଡ଼ୁଥିଲା। ସମସ୍ତେ ଏତେ ବଡ଼ ସୁନାହାର ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ସୋସିଆଲ ମିଡ଼ିଆରେ ଅଲଗା ଅଲଗା ପ୍ଲାଟଫର୍ମରେ ହାରର ଫଟୋ ଭିଡ଼ିଓ ଭାଇରାଲ ହେବା ପରେ କୋଙ୍ଗା ଥାନା ପୋଲିସର ମଧ୍ୟ ଏକ ଉପରେ ନଜର ପଡ଼ିଥିଲା। ପୋଲିସ ପୁଣି ବାଲାକୋଲିଙ୍କୁ ଥାନାକୁ ଡାକିଥିଲା। ଜଣେ ବରିଷ୍ଠ ଇନ୍ସପେକ୍ଟର ମୁତାବିକ ବାଲାକୁଲି ଓ ତାଙ୍କ ପରିବାରର ସୁରକ୍ଷା ପାଇଁ ଏମିତି କରିବା ଜରୁରୀ ଥିଲା। ବାଲାକୁଲି ପୁଣି ପୋଲିସକୁ ଯାହା କହିଲେ, ସେହି ହାର ପଛରେ ଥିବା ଆଉ କିଛି କାହାଣୀ ମଧ୍ୟ ସାମ୍ନାକୁ ଆସିଥିଲା। ବାଲାକୁଲିଙ୍କ ମୁତାବିକ ବିବାହ ବାର୍ଷିକକୁ କିଛି ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ସେ ଆଗରୁ ଭାବିଥିଲେ। ଏଥିପାଇଁ ବିବାହ ବାର୍ଷିକ ଦିନ କେକ୍ କଟାଗଲା। ବାଲାକୁଲି ଏହି ମୌକାରେ ସ୍ତ୍ରୀଙ୍କ ପାଇଁ ଫିଲ୍ମ ଗୀତ ମଧ୍ୟ ଗାଇଥିଲେ। ଏହି ସମୟରେ ବାଲାକୁଲିଙ୍କ ସ୍ତ୍ରୀ ଯେଉଁ ହାର ପିନ୍ଧିଥିଲେ, ସେ ହାର ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ଆସିବା ପରେ ସମସ୍ତଙ୍କୁ ଚକିତ କରିଥିଲା। କାରଣ ବାଲାକୁଲି ପୋଲିସକୁ କହିଥିଲେ ଏହି ମଙ୍ଗଳସୂତ୍ର ଅସଲି ନଥିଲା, ଏହି ମଙ୍ଗଳସୂତ୍ରକୁ କଲ୍ୟାଣ ଜୁଏଲର୍ସ ବନାଇଥିଲେ। ପୋଲିସ ମଧ୍ୟ ଏହାକୁ ନେଇ ଯାଞ୍ଚ କରିଥିଲା କି ଏହି ମଙ୍ଗଳସୂତ୍ର ସୁନାର ନଥିଲା। 1 କିଲୋ ଓଜନର ଏହି ହାରକୁ 38,000 ଟଙ୍କାରେ ବନାଇଥିଲେ ବାଲାକୁଲି। ନିଶ୍ଚିତ ଭାବରେ ଯେଉଁ ବାଲାକୁଲିଙ୍କର କିଛି ଅଲଗା ଢଙ୍ଗରେ ତାଙ୍କର ସ୍ତ୍ରୀଙ୍କ ସହିତ ବାର୍ଷିକ ଉତ୍ସବ ପାଳନ କରିବାର ଇଚ୍ଛା ଥିଲା, ସେଥିପାଇଁ ସେ ପୁରା ବି ଅଲଗା ଢଙ୍ଗର କଲେ, ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କଲେ, ଆଉ ଫେମସ୍ ମଧ୍ୟ ହେଲେ। ନିଶ୍ଚିତ ଭାବରେ ଏହିସବୁ କଥା ଆପଣମାନଙ୍କ କେତେ ଦୂର ଠିକ୍ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।